ମୁଁ ହୁଏତ ଭାବୁଛି ତାଙ୍କ ପାଇଁ ହୁଏତ ଆମ ଏଇ ଭଲ ପାଇବାଟା ହୁଏତ ଆଜି ସକ୍ସେସ୍ ହେଇଛି ପ୍ରଭୁଙ୍କ ପାଇଁ। ସାରଥୀ ପ୍ରଭୁ। କ'ଣ କରିବି ମୋ ସ୍ୱାମୀର ଯେଉଁ ରାସ୍ତା ମୋର ସେଇ ରାସ୍ତା। ମୋ ନାଁ ଶ୍ରୁତି ପ୍ରିୟଦର୍ଶିନୀ ନାୟକ। ଆପଣଙ୍କର ଆଜି ଚତୁର୍ଥୀ ରାତି ତ ଆପଣଙ୍କ ସ୍ୱାମୀ ବାବା ସାରଥୀ ଦେବଙ୍କ ଭକ୍ତ ତ ଆପଣ ପୂର୍ବରୁ କାହାକୁ ଭଲ ପାଉଥିଲେ ଏବେ କ'ଣ କରିବେ? ପୂର୍ବରୁ ଯାହାକୁ ଭଲ ପାଉଥିଲେ ଏବେ ବି ତାଙ୍କୁ ଭଲ ପାଉଛି। ତା ମାନେ ନୁହେଁ ଯେ ଭଗବାନଙ୍କର କେତେ ରୂପ ଅଛି, ସେ ତାଙ୍କୁ ପୂଜା କରୁଛନ୍ତି, ମୁଁ ଅନ୍ୟକୁ ପୂଜା କରୁଛି। ସମସ୍ତେ ଦେବାଦେବୀ, ଆମେ ଯାହାକୁ ଯେଉଁ ରୂପରେ ଦେଖିବା ସେଇ ରୂପରେ ଆମକୁ ଦେଖା ଦିଅନ୍ତି। ଆପଣ ଆଗରୁ କାହାକୁ ବେଶୀ ପୂଜା କରନ୍ତି? ମୁଁ ଜଗା ଦର୍ଶନ କରେ, ଜଗାକୁ ପୂଜା କରେ। ମୁଁ ଜଗାକୁ ଦେଖିନି ଭଲ ପାଉଛି, ସେ ଦେଖିକି ଭଲ ପାଉଛନ୍ତି। ହୁଏତ ତାଙ୍କ ଭିତରେ କିଛି ସ୍ପିରିଚୁଆଲ ସେମିତି ଥିବ, ସେ ଭଲ ପାଉଛନ୍ତି। ଆପଣ ଏବେ କ'ଣ କରିବେ? କ'ଣ କରିବି ମୋ ସ୍ୱାମୀର ଯେଉଁ ରାସ୍ତା ମୋର ସେଇ ରାସ୍ତା। କିଛି କହିବିନି, ମୁଁ କହୁନି ମୁଁ ସେ ପ୍ରଭୁଙ୍କୁ କିଏ ପୂଜା କରୁ କି କ'ଣ କରୁ, ବା ସିଏ ପୂଜା କରୁଛନ୍ତି ସେତିକି ବହୁତ। ତାଙ୍କ ପାଇଁ ସିଏ କିଛି ପାଇଥିବେ ପୂଜା କରୁଛନ୍ତି। କେହି ଖାଲି କାହାକୁ ବିଶ୍ୱାସ କରିଦେଲେ, ଭକ୍ତି କରିଦେଲେ, ଏତେ ଆଡ଼ମ୍ବର କାହାକୁ କ'ଣ ଖରାପ ଲାଗିନଥାନ୍ତା ଏମିତି କରିବାକୁ? ତାଙ୍କୁ ଭଲ ଲାଗୁଛି କରିବାକୁ? ସେ ସେମିତି କିଛି ଦେଖିଛନ୍ତି, ହୁଏତ କିଛି ଅନୁଭୂତି ତାଙ୍କର ଅଛି, ସେଥିପାଇଁ କରୁଛନ୍ତି ନା। ଆପଣ କେବେ ଜାଣିଲେ ଆପଣଙ୍କ ସ୍ୱାମୀ ସାରଥୀ ବାବାଙ୍କୁ ଭକ୍ତ? ମୁଁ ମୂଳରୁ ହିଁ ଜାଣିଥିଲି। ଆପଣଙ୍କ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ? ଲଭ୍ ମ୍ୟାରେଜ। କେତେ ବର୍ଷ ହେଲା? 9 ବର୍ଷ ହେଲା ଭଲ ପାଉଛନ୍ତି। ଆପଣ ସ୍ୱାମୀ 9 ବର୍ଷ ହେଲା ଜାଣିଛନ୍ତି। ଆପଣ କାହିଁକି ଆଗରୁ ସାରଥୀ ବାବାଙ୍କୁ ଭଲ ପାଉଥିଲେନି, ପୂଜା କରୁଥିଲେନି, ଏବେ ନା ନା ସେମିତି କିଛି କଥା ନାହିଁ। ମୁଁ ସେ ପ୍ରଭୁଙ୍କ ପାଇଁ ତାଙ୍କୁ ନା କେବେ କିଛି କହିଛି ନା ଆଗକୁ କେବେ କହିବି, ସେ କଥା ପାଇଁ ନୁହଁ। ମୁଁ ହୁଏତ ଭାବୁଛି ତାଙ୍କ ପାଇଁ ହୁଏତ ଆମ ଏଇ ଭଲ ପାଇବାଟା ହୁଏତ ଆଜି ସକ୍ସେସ୍ ହେଇଛି ପ୍ରଭୁଙ୍କ ପାଇଁ। ସାରଥୀ ପ୍ରଭୁ।